ଙ୍କୁ ଟିଫିନରେ ଦେବା ପାଇଁ କିମ୍ବା ସକାଳର ଜଳଖିଆ ତିଆରି କରିବା ପାଇଁ ଆପଣଙ୍କ ପାଖରେ କମ୍ ସମୟ ଅଛି ଆଉ ଆପଣ ୱରିଡ୍ ହେଉଛନ୍ତି କି? ଚାଲନ୍ତୁ ଦେଖିବା ଗୋଟେ ଟେଷ୍ଟି ଆଉ ନୂଆ ଦମଦାର ରେସିପି, ଯାହାର ନାଁ ହେଉଛି ଭେଜିଟେବୁଲ୍ ଇଡ଼ଲି। ତା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି? ଏଠି ମୁଁ କ୍ୟାପ୍ସିକମ୍, ବିନ୍ସ, ଆଳୁ ଆଉ ବିଟରୁଟ୍, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, କିଛି ବାଦାମ, ଏମିତି କିଛି ଭେଜିଟେବଲ୍ସ ନେଇଯାଇଛି। ଆପଣ ଆପଣଙ୍କ ହିସାବରେ, ଆପଣଙ୍କ ପସନ୍ଦ ମୁତାବକ ଜିନିଷକୁ ଭଲ ଭାବରେ ଗ୍ରେଟ୍ କରି କାଟି ନେବେ। କାଟିକି ତାପରେ ଷ୍ଟଫିଂ ପାଇଁ ଗୋଟେ ପ୍ୟାନ୍ ମୁଁ ଏଠି ବସେଇଛି। ପ୍ୟାନ୍ରେ 2 ସ୍ପୁନ୍ ଅଏଲ୍ ପକାଇକି ତାକୁ ଗରମ ହେବା ପାଇଁ ଛାଡ଼ିବା। ଗରମ ହେଲା ପରେ ସେଥିରେ କଟାଯାଇଥିବା ଲଙ୍କା ଏବଂ ଫୁଟଣକୁ ପକାଇ ତା ଦେହରେ ମୁଁ ଗ୍ରେଟ୍ କରିକି ରଖିଥିବା ଯେକୌଣସି ସବୁ ପରିବା, ତାକୁ ମୁଁ ସବୁ ଆଡ଼୍ କରିଦେଇଛି ଏଠି। ଆଡ଼୍ କରିକି ଭଲ ଭାବରେ ତାକୁ ଭାଜିବେ। ଗୋଟେ ଗୋଟେ ପକାଇବେ, ପକାଇକି ତାକୁ ଭଲ ଭାବରେ ଭାଜିବେ। ଡିପ୍ ଫ୍ରାଏ ଆମକୁ କରିବାର ନାହିଁ, ଯେହେତୁ ଆମେ ୟାକୁ ଷ୍ଟିମ୍ ଦେବା। ଆପଣ ଚାହିଁଲେ ୟାକୁ ବିନା ଫ୍ରାଏ କରିକି ବି ନେଇପାରିବେ ଗ୍ରେଟ୍ କରିକି। ତ ମୁଁ ଏଇଠି ସବୁ ଗୁଣ୍ଡ ମସଲା ପକାଇ ଦେଇଛି କି ଯେମିତିକି ଚାଟ୍ ମସଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଏମିତି ସବୁ ଆଡ଼୍ କରିଛି। ଚାଟ୍ ମସଲାରେ ଫ୍ଲେଭର୍ ଦୁଇଗୁଣା ବଢ଼ିଯିବ। ଏବଂ ହେଇସାରିଲା ପରେ ମୁଁ ଲାଷ୍ଟକୁ ଏଠି ଧନିଆ ପତ୍ର ଆଡ଼୍ କରୁଛି। ଧନିଆ ପତ୍ର ଦ୍ୱାରା ବାସ୍ନା ବହୁତ ଭଲ ଆସିବ ଏବଂ ସ୍ୱାଦ ବି ଦୁଇଗୁଣା ବଢ଼ିଯିବ। ତ ଏଠି ମୋର ଷ୍ଟଫିଂ ପାଖାପାଖି ରେଡ଼ି ହେଇଯାଇଛି। ତ ମୁଁ ଏଇ ଷ୍ଟଫିଂକୁ ଏବେ ତଳକୁ କାଢ଼ିକି ଥଣ୍ଡା ହେବା ପାଇଁ ଛାଡ଼ିଦେବି। ତାପରେ ଏବେ ରଖିଥିବା ବ୍ୟାଟର୍ରେ ଆମେ ବ୍ୟାଟର୍କୁ ରେଡ଼ି କରିବା। ମୁଁ ଆଗରୁ ବ୍ୟାଟର୍କୁ ବାଟିକି ରଖିଦେଇଥିଲି ପାଖାପାଖି 4-5 ଘଣ୍ଟା। ତ ସେ ଏବେ ଭଲ ଭାବରେ ଫର୍ମେଣ୍ଟେସନ୍ ହେଇଯାଇଛି। ତ ସେଥିରେ ମୋ ସ୍ୱାଦ ମୁତାବକ ଲୁଣ ପକାଇ ତାକୁ ଭଲ ଭାବରେ ଗୋଳେଇ ଦେଲି। ତାପରେ ଆମେ ଏବେ ଇଡ଼ଲି ଛାଞ୍ଚ ଆଣି ତା ଦେହରେ ଆମେ ତେଲକୁ ଭଲ ଭାବରେ ଗ୍ରୀସ୍ କରିବା, ତାକି ଆମର ପିଠାଟା ଉଠିଲା ବେଳେ ଇଡ଼ଲିଟା ଭଲ ଭାବରେ ଛାଡ଼ିଯିବ ଆଉ କିଛି ଲାଗିବନି। ତ ମୁଁ ଏଠି ବ୍ୟାଟର୍ ଗୋଟେ ଚାମଚରେ ଗୋଟେ ଚାମଚ ଷ୍ଟଫିଂ ପକାଇବି। ଆପଣ ବି ଏମିତି ଭଲ ଭାବରେ ଗୋଟେ ଗୋଟେ ଚାମଚ ଦେଇଦେବେ। ବେଶୀ ଦେବେନି, କାହିଁକିନା ସେ ଫୁଲିକି ଆଉ ଟିକେ ବଡ଼ ହେବ। ଆପଣ ଆପଣଙ୍କ ସାଇଜ୍ ମୁତାବକ ଦେଖିକି ଦେବେ। ତ ମୁଁ ଏଠି ଆଡ଼୍ କରିସାରିଛି। ତାପରେ ସେଥିରେ ରଖାଯାଇଥିବା ଷ୍ଟଫିଂକୁ ମଧ୍ୟ ଆଡ଼୍ କରିବି। ଆପଣମାନେ ତ ଦେଖିଥିବେ, ନଡ଼ିଆ ପୁର ଦେଇକି କିମ୍ବା ଆଳୁ ପୁର ବହୁତ ମାନେ ମାଧ୍ୟମରେ ଅଛି। ଆପଣମାନେ ତ ନଡ଼ିଆ ପୁର ଦେଇକି ବେସିକାଲି ବନେଇକି ଖାଇଥିବେ। ଥରେ ଏମିତି ମାଧ୍ୟମରେ ଷ୍ଟଫିଂ ବନେଇକି ଖାଆନ୍ତୁ ଆଉ ମୋତେ ବି କମେଣ୍ଟ ମାଧ୍ୟମରେ ଜଣେଇବେ ଯେ ୟାର ସ୍ୱାଦ କେମିତି ଥିଲା। ଆଉ ମୋତେ ତ ବହୁତ ଭଲ ଲାଗିଥିଲା। ଆଉ ଆପଣମାନେ ବି ଖାଆନ୍ତୁ ଏବଂ ସାଙ୍ଗସାଥି, ପରିବାର ସମସ୍ତଙ୍କ ସହିତ ସେୟାର କରି ଖାଇଲେ ୟାର ମଜା ଆହୁରି ବଢ଼ିଯିବ। ତ ଚାଲନ୍ତୁ, ଏବେ ଆମେ ଯେଉଁ ଇଡ଼ଲି ଛାଞ୍ଚରେ ପାଣି ମୁଁ 2 କପ୍ ଭଳିଆ ନେଇଥିଲି, ନେଇକି ତାକୁ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ତା ଦେହରେ ଯେଉଁ ଷ୍ଟଫିଂକୁ ମୁଁ ରେଡ଼ି କରିକି ଇଡ଼ଲି ଛାଞ୍ଚରେ ଦେଇ ଦେଇଥିଲି। ତ ଏବେ ତାକୁ ଆମେ ବସେଇଦେବା। ବସେଇକି ମୁଁ ତାକୁ 15 ମିନିଟ୍ ପାଖାପାଖି କୁକ୍ ହେବାକୁ ଛାଡ଼ି ଦେଇଥିଲି, ଷ୍ଟିମ୍ ହେବାକୁ। ତ ମୋର ଏଠି ହେଇଛି ନା ନାହିଁ, ମୁଁ ପ୍ରଥମେ ଚେକ୍ କରିବି। ଦେଖିବା ହେଇଛି ନା ନାହିଁ। ମୁଁ ଗୋଟେ ଛୁରୀ କିମ୍ବା ଚାମଚ, ସ୍ପୁନ୍ ସାହାଯ୍ୟରେ ଚେକ୍ କରିପାରିବେ। ମୁଁ ଏଠି ଗୋଟେ ଛୁରୀ ନେଇ ଚେକ୍ କରୁଛି। ମୋର ଦେଖନ୍ତୁ, କୌଣସି ବ୍ୟାଟର୍ ଏଥିରେ ଲାଗିଲା ନାହିଁ। ତେଣୁକରି ମୋର ଏଇଟା ରେଡ଼ି ହେଇଯାଇଛି। ମୁଁ ୟାକୁ ଭଲ ଭାବରେ ଗୋଟେ ଚାମଚ ସାହାଯ୍ୟରେ କାଢ଼ି ଦେଉଛି। କାଢ଼ିକି ଆପଣମାନେ ଆପଣଙ୍କ ପସନ୍ଦ ମୁତାବକ ଚଟଣି କିମ୍ବା ମଟର ଆଳୁ ତରକାରୀ, ଯେକୌଣସି ଜିନିଷ ସହିତ ସେ ଲଗେଇକି ଖାଇପାରିବେ। ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଜମା ବି ଭୁଲିବେନି, ରେସିପିଟି କେମିତି ଲାଗିଥିଲା ଆଉ ଖାଇବାର ଟେଷ୍ଟ କେମିତି ଥିଲା। ଆପଣମାନଙ୍କ ପାଇଁ ରହୁଛି। ନମସ୍କାର।